ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ବେଗୁନିଆପଡ଼ା ବ୍ଲକ ଗସ୍ତରେ ଆସିଥିଲେ ଏବଂ ବେଗୁନିଆପଡ଼ା ବ୍ଲକରେ ରହିଥିବା ଆଦର୍ଶ ବିଦ୍ୟାଳୟ ଯାହାକି ରାଘପୁରରେ ରହିଅଛି ସେଠାରେ ଚାଲିଥିବା ଭିତ୍ତିଭୂମି ଯେଉଁକି ସ୍ମାର୍ଟ କ୍ଲାସ୍ର ଭିତ୍ତିଭୂମିକୁ ତଦାରଖ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ କିଛି ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଲୋଚନା ମଧ୍ୟ କରିଥିବା ଜଣାପଡ଼ିଛି। ଆମେ ଅଛୁ ବର୍ତ୍ତମାନ ସେହି ରାଘପୁରସ୍ଥିତ ଆଦର୍ଶ ବିଦ୍ୟାଳୟ ଏବଂ ଆମ ସହିତ ଅଛନ୍ତି ଯିଏକି ଜିଲ୍ଲାପାଳଙ୍କ ପ୍ରଶ୍ନର ଉତ୍ତରକୁ ସାମ୍ନା କରିଥିଲେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଝିଅ, ଆପଣଙ୍କ ନାଁ? ଆଜି ଜିଲ୍ଲାପାଳ ଆସିଥିଲେ ଆପଣଙ୍କ ସ୍କୁଲକୁ, କ'ଣ ପଚାରିଥିଲେ ଆପଣ? ଫାର୍ଷ୍ଟ ଆମକୁ ପଚାରିଥିଲେ କି ହ୍ୱାଟ୍ ଇଜ୍ ୟୋର୍ ଡ୍ରିମ୍, ତ ମୁଁ ସେଠାରେ ଆନ୍ସର୍ ଦେଇଥିଲି କି ଆଇ ବିକମ୍ ଟୁ ଆର୍ ଇଟି ଟିଚର୍। ତ ସାର୍ ସେଇଠି ଆମକୁ ଆମେ ଭବିଷ୍ୟତରେ କେମିତି ଗୋଟେ ସକ୍ସେସଫୁଲ୍ ପର୍ସନ୍ ହୋଇପାରିବୁ ସେ ବିଷୟରେ ଆମକୁ କହିଥିଲେ। ସାର୍ ଯେମିତିକି କହିଥିଲେ ୟୁଟିଲାଇଜେସନ୍ ଅଫ୍ ଟାଇମ୍, ଡେଲି ରିଡ଼ିଂ ଇନ୍ ଡେଲି ରିଡ଼ିଂ ଅଫ୍ ନ୍ୟୁଜ୍ ପେପର୍ ଆଣ୍ଡ ଅନଲାଇନ୍ ଅନଲାଇନ୍ ଟୁ ଅଫ୍ଲାଇନ୍ ପଢ଼ିବା ବେଟର୍ ଆଣ୍ଡ ପରିଶେଷରେ ଆମେ ଏତିକି ସାର୍ ଆମକୁ ଏତିକି କହିଥିଲେ କି କିଛି ବି କାମ ଆମେ କରିବା ସିଏ ନମ୍ବର ୱାନ୍ରେ କରିବା ଦରକାର। ଏଭ୍ରିଥିଙ୍ଗ କିଛି ବି ଆମେ କରୁ ନମ୍ବର ୱାନ୍ରେ କରିବା ଦରକାର। ଯେମିତିକି ଆମେ ଗୋଟେ କିଛି ବି ଜବ୍ କଲେ ଆମେ ଚୋରି ଫୋରି ଏସବୁ କିଛି ନ କରିକି ଗୋଟେ ଭଲ ଉଚିତ ଲାଇନ୍ ଆଉ ଉଚିତ ପୋଜିସନ୍ରେ ୱିଦାଉଟ୍ ଏନି ଫେକ୍ ଭଲ ଗୋଟେ ଅଫିସର ଯେମିତି ହେଇପାରେ। ଆଉ ଜଣେ ଛାତ୍ର ରହିଛନ୍ତି ଆଦର୍ଶ ବିଦ୍ୟାଳୟ, ଆପଣଙ୍କ ପରିଚୟ? ମାଇ ନେମ୍ ଇଜ୍ ଓମ୍ ପ୍ରସାଦ ପଣ୍ଡା ଫ୍ରମ୍ କୁଦୁଳା। କେଉଁ ଶ୍ରେଣୀରେ ପଢ଼ୁଛନ୍ତି? ଆଇ ଏମ୍ ରିଡ଼ିଂ କ୍ଲାସ୍ ଇଲେଭେନ୍ଥ। ୟେସ୍, ଜିଲ୍ଲାପାଳ ଆସିଥିଲେ ଆଜି? ୟେସ୍ ସାର୍, କିଛି ଆଲୋଚନା ହେଇଥିଲା? ୟେସ୍ ସାର୍, ଜିଲ୍ଲାପାଳ ଆସିଥିଲେ, ସେ ଆମକୁ ଆମର ଲାଇଫ୍ର ଡ୍ରିମ୍ ବିଷୟରେ ପଚାରିଥିଲେ ଏବଂ ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ କିଛି ଉପଦେଶ ମଧ୍ୟ ଦେଇଥିଲେ। ସେଇଥିରେ ତାଙ୍କେ ଉଦ୍ଦେଶ୍ୟ ଦର୍ଶାଇଥିଲେ କି ଟାଇମ୍ର ଉପଯୋଗ କେମିତି କରିପାରିବା ଏବଂ ତାଙ୍କେ କହିଥିଲେ ଅନ୍ସ୍କ୍ରିନ୍ ଟାଇମ୍କୁ କମ୍ ପ୍ରୋତ୍ସାହନ ଦେଇକି ଅଫ୍ସ୍କ୍ରିନ୍ ଟାଇମ୍କୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ କହିଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ରାଘପୁର ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଜିଲ୍ଲାପାଳ ଆସିଥିଲେ ଏବଂ ସ୍ମାର୍ଟ କ୍ଲାସ୍ର ଭିତ୍ତିଭୂମିକୁ ତଦାରଖ କରିଛନ୍ତି, ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଜିଲ୍ଲାପାଳ ଆସିଥିଲେ ଏବଂ କ'ଣ କ'ଣ ଥିଲା ଜିଲ୍ଲାପାଳଙ୍କର ଆସିବାର କାରଣ ଏବଂ କ'ଣ କ'ଣ ପରଖିଲେ? ଆମ ସ୍କୁଲ 5T ଟ୍ରାନ୍ସଫର୍ମେସନ୍ରେ ଇନକ୍ଲୁଡ଼ କରାଯାଇଛି। 5T ଟ୍ରାନ୍ସଫର୍ମେସନ୍ରେ ଆମ ସ୍କୁଲରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ମଡର୍ଣ୍ଣ ସାଇନ୍ସ ଲାବ୍ରୋଟୋରୀ, ଡ୍ରିଙ୍କିଂ ୱାଟର୍ ଫାସିଲିଟି, ହାଇଜେନିକ୍ ଟଏଲେଟ୍ସ ଆଉ ପ୍ଲେଗ୍ରାଉଣ୍ଡକୁ ଡେଭଲପ୍ କରାଯାଇଛି। ସ୍ମାର୍ଟ କ୍ଲାସ୍ ଦ୍ୱାରା ପିଲାମାନଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ଟା ବହୁତ ଇଜି ଆଉ ଇଣ୍ଟରେଷ୍ଟିଂ ହୋଇପାରୁଛି। ଇ ଲାଇବ୍ରେରୀ କରାହେଇଛି ପିଲାମାନଙ୍କର ପାଠ ପଢ଼ିବା ହ୍ୟାବିଟ୍କୁ ଏନହେନ୍ସ କରିବା ଲାଗି। ତା ସହିତ ମଡର୍ଣ୍ଣ ସାଇନ୍ସ ଲାବ୍ରୋଟୋରୀ ମଧ୍ୟ କରାଯାଇଛି, ଯେଉଁଟାକି ପିଲାମାନଙ୍କୁ ଏକ୍ସପେରିମେଣ୍ଟସ୍ କରିବାରେ ଗୋଟେ ପ୍ଲାଟଫର୍ମ ଦେଉଛି, ଯେଉଁଟାକି ସେମାନଙ୍କର ସାଇଣ୍ଟିଫିକ୍ ଥଟ୍କୁ ଏନହେନ୍ସ କରୁଛି। ତା ସହିତ ପିଲାମାନଙ୍କର ହେଲ୍ଥକୁ ପ୍ରାୟୋରିଟି ଦିଆହେଇକି ଡ୍ରିଙ୍କିଂ ୱାଟର୍ ଫାସିଲିଟି କରାଯାଇଛି, ତା ସହିତ ହାଇଜେନିକ୍ ଟଏଲେଟ୍ସ କରାଯାଇଛି। ପିଲାମାନଙ୍କର ଫିଜିକାଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଆମର ପ୍ଲେଗ୍ରାଉଣ୍ଡର ଫାସିଲିଟି, ଉନ୍ନତମାନର ପ୍ଲେଗ୍ରାଉଣ୍ଡ ଫାସିଲିଟି କରାଯାଉଛି। ଆଉ ଏଇସବୁ କମ୍ପୋନେଣ୍ଟସ୍ ଗୁଡ଼ାକ ନିଶ୍ଚିତ ଭାବରେ ପିଲାମାନଙ୍କୁ ତାଙ୍କର ଗୋଲ୍ରେ ପହଞ୍ଚିବା ପାଇଁ ଗୋଟେ ବହୁତ ଭଲ ପ୍ଲାଟଫର୍ମ କ୍ରିଏଟ୍ କରିବ। ଆଉ ଏଇ ଯେଉଁ ଇନିସିଏଟିଭ୍ ନିଆଯାଇଛି ସେଥିପାଇଁ ମୁଁ ଆମର ଅନରେବୁଲ୍ କଲେକ୍ଟର ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କଲେକ୍ଟର ସାର୍ କେଉଁ କେଉଁ ବିଷୟ ଉପରେ ଆଲୋଚନା କରିଥିଲେ ସ୍ମାର୍ଟ କ୍ଲାସ୍ର ପାର୍ଟିକୁଲାର, ଯେହେତୁ ଗୋଟିଏ ସ୍ମାର୍ଟ କ୍ଲାସ୍ ଆରମ୍ଭ ହେଉଛି ଜଷ୍ଟ? ଗୋଟିଏ ସ୍ମାର୍ଟ କ୍ଲାସ୍ ଅଲମୋଷ୍ଟ କମ୍ପ୍ଲିଟ୍ ହୋଇଛି, ସେଠି ପିଲାମାନେ ଏବେ ପଢ଼ୁଛନ୍ତି ମଧ୍ୟ। ତ ପିଲାମାନଙ୍କର ସ୍ମାର୍ଟ କ୍ଲାସ୍, ଆଉ କେତୋଟି ସ୍ମାର୍ଟ କ୍ଲାସ୍ ହେବ? ଆଉ 6 ସ୍ମାର୍ଟ କ୍ଲାସ୍ ହେବ। ତ ଜିଲ୍ଲାପାଳ ଖୁସି ବ୍ୟକ୍ତ କରିଥିଲେ କି, କିଛି ପରାମର୍ଶ ଦେଇଥିଲେ କି? ହଁ, ଜିଲ୍ଲାପାଳ ଯାହା ବି କାମ ହୋଇଛି ତାକୁ ଆପ୍ରିସିଏଟ୍ କରିଥିଲେ ଏବଂ ତାଙ୍କର କିଛି ସଜେସନ୍ସ ମଧ୍ୟ ଦେଇଥିଲେ ଯେ ଏଇ ଜିନିଷ ଏଇପରିକା ନହେଇକି ଆଉ କେଉଁ ପିଲା ହେଲେ ଆହୁରି ଅଧିକ କମ୍ଫର୍ଟେବୁଲ୍ ପିଲାମାନେ ଫିଲ୍ କରିବେ, କିଛି ସଜେସନ୍ସ ମଧ୍ୟ ଦିଆଯାଇଥିଲା ସାର୍ଙ୍କ ଦ୍ୱାରା, ଯେଉଁଟାକି ଆମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିଲା। ସ୍ମାର୍ଟ ହେବ କ୍ଲାସରୁମ୍ ଏବଂ ସ୍ମାର୍ଟ ହେବେ ବିଦ୍ୟାର୍ଥୀ। ଶିକ୍ଷା ବିଭାଗ 5T ଆସିଲା ପରେ ଏବେ ଶିକ୍ଷା ବିଭାଗରେ ବଢ଼ୁଛି ସଂସ୍କାର, ଦେଖିବାକୁ ବାକି ରହିଲା କେତେ କାର୍ଯ୍ୟକାରିତା ହେଉଛି ଏହି ସ୍ମାର୍ଟ ସ୍କୁଲ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।